ବହୁତ ବାଧୁଛି, କାରଣ ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଗ୍ୟାସ୍ ଦର 600 ଅତିବେଶୀରେ ଚଳିଯାଉଥିଲା, ଏବେ 1130 ହେଲାଣି, ତ ଆମକୁ ବହୁତ ବାଧୁଛି। ଜଣେ ରୋଜଗାର କରୁଛନ୍ତି, ଆମେ 6 ଜଣ ଚଳୁଛୁ, ସେଥିପାଇଁ ଆଉ ଗ୍ୟାସ୍ ଆସିପାରୁନି। ଆମେ ଚୁଲିରେ ଏତେ ଖରା ଭିତରେ ବି ଆମେ ଚୁଲିରେ କରୁଛୁ ରୋଷେଇ, ଆଉ ଆଖି ଧୂଆଁ ଫୁଆଁ ହେଉଛି, ଆଖିପାଖି ଖରାପ ହେଉଛି, ତ ଆଉ କ'ଣ କରିବୁ, ପଇସାପତ୍ର ତ ହେବନି, ସେଥିପାଇଁ ଆମେ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ବହୁତ ବାଧୁଛି, କାହିଁକିନା ସେତେବେଳେ ଆମେ ଆରାମରେ ଯେତେବେଳେ ଚାହୁଁଥିଲୁ ସେତେବେଳେ ଗ୍ୟାସ୍ରେ କରିପାରୁଥିଲୁ, ଏବେ ଚୁଲିରେ କରିବାକୁ ପଡ଼ୁଛି, ବହୁତ ବି ବାଧୁଛି। ଏ ଖରାରେ ଜମା ବି ଇଚ୍ଛା ହେଉନି ଚୁଲିରେ କରିବା ପାଇଁ, ବାଧ୍ୟ ହେଇକି ଚୁଲିରେ କରିବାକୁ ପଡ଼ୁଛି। ଆଉ ସରକାରଙ୍କୁ କୁହନ୍ତୁ ଟିକେ ଗ୍ୟାସ୍ର ଦାମ କମେଇବେ। ମୁଁ ଅନୁରୋଧ କରି କହୁଛି ଯେ କେନ୍ଦ୍ର ସରକାରଙ୍କୁ ସେ ଟିକେ ଗ୍ୟାସ୍ର ଦର କମାନ୍ତୁ, କାହିଁକିନା ଆମ ଭଳି କେତେ ବି ଗରିବ ଲୋକ ଅଛନ୍ତି, ସେ ଗ୍ୟାସ୍ରେ ଟିକେ ରୋଷେଇ କରିପାରନ୍ତୁ, ଚୁଲିରୁ ଟିକେ ମୁକ୍ତି ପାଇଥାନ୍ତୁ।